ପ୍ରାଥମିକ ଭାଷା ଶିକ୍ଷଣରେ ବର୍ଣ୍ଣ ଓ ମାତ୍ରାକୁ ଚିହ୍ନିବା, ଏହାକୁ ଯୋଡ଼ି ଶବ୍ଦ ପଢ଼ିବା ଆଦି ମୌଳିକ କାର୍ଯ୍ୟ କରାଯାଇଥାଏ। ଅନେକ ସମୟରେ ପାରମ୍ପରିକ ଉପାୟରେ ସମସ୍ତ ବର୍ଣ୍ଣ ଓ ମାତ୍ରାକୁ ଶିଖାଇଲା ପରେ ସେଗୁଡ଼ିକୁ ଯୋଡ଼ି ଶବ୍ଦ ଓ ବାକ୍ୟ ଗଠନ କରିବା କାର୍ଯ୍ୟ ଶ୍ରେଣୀରେ କରାଯାଇଥାଏ। ଏହା ପିଲାମାନଙ୍କ ପାଇଁ ନିରର୍ଥକ ବୋଧକ ହେବା ସଙ୍ଗେ ସଙ୍ଗେ ଭାଷା ଶିକ୍ଷଣ ପ୍ରତି ସେମାନଙ୍କ ପାଇଁ ଏକ ଅନାକର୍ଷଣୀୟ ପରିବେଶ ସୃଷ୍ଟି କରେ, ଯଦ୍ୱାରା ଭାଷା ଶିକ୍ଷଣରେ ଡିକୋଡିଂ ଭଳି ଗୁରୁତ୍ୱପୂର୍ଣ୍ଣ ଦକ୍ଷତାକୁ ଆୟତ୍ତ କରିବା ପାଇଁ ପିଲାମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଣୁ ଭାଷା ଶିକ୍ଷଣରେ ବ୍ୟବସ୍ଥିତ ଡିକୋଡିଂ ପ୍ରଣାଳୀର ବ୍ୟବହାର ଅତ୍ୟନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶିକ୍ଷକ ଶ୍ରେଣୀରେ ବ୍ୟବହାର କରାଯିବାକୁ ଥିବା ଡିକୋଡିଂ ପ୍ରକ୍ରିୟା ସମ୍ପର୍କରେ ଅଧିକ ଜାଣିବା। ଆମେମାନେ ଯେମିତି ଜାଣିଛୁ, ଲିଖିତ ଭାଷା ହେଉଛି ଅନେକ ପ୍ରତୀକ, ସଂକେତ ବା କୋଡ୍ର ସମୂହ। ଲିଖିତ ଭାଷାରେ ପ୍ରତ୍ୟେକ ଧ୍ୱନି ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଆକୃତି ଅଛି। ଯେତେବେଳେ ଏଇ ଧ୍ୱନି ଆଉ ଆକୃତିର ସମ୍ବନ୍ଧକୁ ପିଲାମାନେ ବୁଝନ୍ତି, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ପଢ଼ିବା ଲେଖିବାର ଆଧାରଶିଳା ଭଳି କାର୍ଯ୍ୟ କରେ। ଇଂରାଜୀ ଭାଷାରେ ଏହା ଗୋଟେ ଇଂରାଜୀ ଶବ୍ଦ। ଇଂରାଜୀ ଭାଷାରେ ଏହାର ଅର୍ଥ ହେଉଛି କୌଣସି ଚିହ୍ନକୁ ଚିହ୍ନି ପାରିବାର ଦକ୍ଷତା। ଯଦି ଆମେ ସରଳ ଭାଷାରେ ଏହାକୁ ବୁଝିବା, ଏହାର ଅର୍ଥ ହେଉଛି ବର୍ଣ୍ଣ ଓ ମାତ୍ରାକୁ ଚିହ୍ନିବା ଓ ସେଗୁଡ଼ିକୁ ଯୋଡ଼ି ଶବ୍ଦ ଗଢ଼ିବା ଓ ପଢ଼ିବାର କୌଶଳ। ଡିକୋଡିଂରେ ଦୁଇ ପ୍ରକାରର କୌଶଳ ଅନ୍ତର୍ଭୁକ୍ତ। ପ୍ରଥମ କୌଶଳଟି ହେଲା ବର୍ଣ୍ଣ ଓ ମାତ୍ରାକୁ ଚିହ୍ନିବା, ଯେପରି ଚ, ଚରେ ମାତ୍ରା ଯୁକ୍ତ କରି ପଢ଼ିବା ଚା। କ ବର୍ଣ୍ଣଟି ରହିଲା, କରେ ମାତ୍ରା ଯୁକ୍ତ କରି ହର୍ଷେଇକାର ଯୋଡ଼ି କି ପଢ଼ିବା। ଦ୍ୱିତୀୟ ହେଲା ବର୍ଣ୍ଣ ଓ ମାତ୍ରାକୁ ଯୋଡ଼ି କରି ଶବ୍ଦକୁ ଅର୍ଥପୂର୍ଣ୍ଣ ଭାବେ ପଢ଼ିବା, ଯେପରି ଚକ, ଚକି, ଚକା। ଡିକୋଡିଂ ଶିକ୍ଷାଦାନର ଦୁଇଟି ଉପାୟ। ପ୍ରଥମ ଉପାୟଟି ହେଲା ଡିକୋଡିଂ ଶିକ୍ଷଣର ପାରମ୍ପରିକ ଉପାୟ, ଟ୍ରାଡିସନାଲ ଆପ୍ରୋଚ। ଦ୍ୱିତୀୟ ଉପାୟଟି ହେଲା ଡିକୋଡିଂର ବ୍ୟବସ୍ଥିତ ଶିକ୍ଷଣ, ଯାହାକୁ ଇଂରାଜୀରେ ସିଷ୍ଟମାଟିକ୍ ଟିଚିଂ ଅଫ୍ ଡିକୋଡିଂ ମଧ୍ୟ ଆମେ କହିଥାଉ। ଡିକୋଡିଂର ପାରମ୍ପରିକ ଉପାୟରେ ବା ଟ୍ରାଡିସନାଲ ଆପ୍ରୋଚରେ ଶିକ୍ଷକ ପିଲାମାନଙ୍କୁ ପ୍ରଥମ ସମସ୍ତ ବର୍ଣ୍ଣ ଓ ମାତ୍ରା ଜ୍ଞାନ ଦେଇଥାନ୍ତି, ଶିଖାଇଥାନ୍ତି। ତାପରେ ଅନେକ ଦିନ ବିତିଲା ପରେ ପିଲାଙ୍କୁ ଶବ୍ଦ ପଠନ ଓ ବାକ୍ୟ ପଠନର ସୁଯୋଗ ମିଳିଥାଏ। ଏଭଳି ପନ୍ଥା ଅନୁସରଣ ଦ୍ୱାରା ଅନେକ ପିଲା ପଢ଼ିବା ଶିଖିପାରନ୍ତି ନାହିଁ, କାରଣ ଏହି ପ୍ରକ୍ରିୟା ପିଲାଙ୍କୁ ଅର୍ଥବିହୀନ ଲାଗିଥାଏ ଓ ଏହା ଘୋଷିବା ଉପରେ ପର୍ଯ୍ୟବେସିତ। ଏହାର ଅପରପକ୍ଷରେ ଦେଖିଲେ ଭାଷା ଶିକ୍ଷଣ କାର୍ଯ୍ୟ ଆନନ୍ଦଦାୟୀ ଓ ଏହା ପିଲାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରେ। ଡିକୋଡିଂ ଶିକ୍ଷଣର ପାରମ୍ପରିକ ଉପାୟରେ କ'ଣ ସବୁ ସମସ୍ୟା ରହିଛି, ଆସନ୍ତୁ ଦେଖିବା। ପ୍ରଥମ ସମସ୍ୟାଟି ହେଉଛି ସାର୍ଥକ ରୂପେ ଶବ୍ଦ ପଠନର ସୁଯୋଗ ପ୍ରଥମ ଶ୍ରେଣୀ ଆରମ୍ଭର ବହୁତ ବିଳମ୍ବରେ ହୋଇଥାଏ। ଦ୍ୱିତୀୟ ସମସ୍ୟାଟି ହେଉଛି ଏଠାରେ ବୁଝିବା ଉପରେ ଗୁରୁତ୍ୱ ନ ଦିଆଯାଇ ଘୋଷିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ବର୍ତ୍ତମାନ ଆମେ ଡିକୋଡିଂର ବ୍ୟବସ୍ଥିତ ଶିକ୍ଷଣ ବିଷୟରେ ଜାଣିବା। ଏହି ବ୍ୟବସ୍ଥିତ ଡିକୋଡିଂ ଶିକ୍ଷଣର ମହତ୍ଵ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ନିପୁଣ ଭାରତ ମିଶନ ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ଡିକୋଡିଂର ବ୍ୟବସ୍ଥିତ ଶିକ୍ଷଣରେ ଦୁଇଟି ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଏ, ଯଥା ବର୍ଣ୍ଣର ଧ୍ୱନିକୁ ଜାଣିବା, ଧ୍ୱନିକୁ ମିଶାଇ ଏକାଥରେ ଉଚ୍ଚାରଣ କରିବା ଓ ପଢ଼ିବା। ଏହି ପ୍ରକ୍ରିୟାରେ ବର୍ଣ୍ଣ ବା ମାତ୍ରାର ଏକ ନିର୍ଦ୍ଦିଷ୍ଟ ସମୂହ ସହିତ ଡିକୋଡିଂ ଆରମ୍ଭ ହୋଇଥାଏ। ଏହି ବର୍ଣ୍ଣ ଓ ମାତ୍ରା ସମୂହ ଏପରି ହେବା ଉଚିତ, ଯେଉଁଥିରେ ଅଧିକ ଶବ୍ଦ ଗଠନ କରିବାର ସମ୍ଭାବନା ହୋଇପାରୁଥିବ। ବର୍ଣ୍ଣ ସମୂହ ଏମିତି ହୋଇପାରେ, ଯେପରି କ, ଚ, ମ, ର, ନ, ଳ ଓ ତା ସହ ଗୋଟିଏ ମାତ୍ରା ମଧ୍ୟ ନିଆଯାଇପାରେ। ଉଦାହରଣ ସ୍ୱରୂପ ଆ ମାତ୍ରାକୁ ନିଆଯାଇପାରେ। ଏହି ବର୍ଣ୍ଣ ଓ ମାତ୍ରାକୁ ନେଇ ଏଭଳି କିଛି ଶବ୍ଦ ଗଠନ କରାଯାଇପାରେ, ଯେପରି କଳ, ନାଳ, ଚମ, ଚକ, ମାଳା। ପିଲାମାନେ ଶିଖିଥିବା ନୂଆ ବର୍ଣ୍ଣ ଓ ମାତ୍ରା ସାହାଯ୍ୟ ନେଇ ନୂଆ ଶବ୍ଦ ପଢ଼ିବା ଆରମ୍ଭ କରିଦିଅନ୍ତି। ଆଗକୁ ଯେଉଁ ସବୁ ବର୍ଣ୍ଣ ମାତ୍ରା ପିଲାମାନେ ଶିଖୁଥାନ୍ତି, ସେଥିରେ ହେଉଥିବା ଶବ୍ଦ ପଢ଼ିବାରେ ପିଲା ସକ୍ଷମ ହୁଅନ୍ତି। ପିଲାମାନେ କିଛି ସଂଖ୍ୟାରେ ବର୍ଣ୍ଣ ଓ ମାତ୍ରା ଶିଖିଗଲା ପରେ ସେହି ବର୍ଣ୍ଣ ଓ ମାତ୍ରା ସମ୍ବନ୍ଧିତ ବାକ୍ୟ ଓ ଛୋଟ ଛୋଟ ପାଠ ବା ଯାହାକୁ ଇଂରାଜୀରେ ଡିକୋଡେବୁଲ ଟେକ୍ସଟ କୁହାଯାଏ, ତାକୁ ପଢ଼ିବାକୁ ଆରମ୍ଭ କରନ୍ତି। ବ୍ୟବସ୍ଥିତ ଡିକୋଡିଂର ଏହି ପ୍ରକ୍ରିୟା ପିଲାଟିକୁ ବୁଝିକରି ପଢ଼ିବା ସହ ପ୍ରଭାବପୂର୍ଣ୍ଣ ଭାବେ ପଢ଼ିବା ପାଇଁ ସକ୍ଷମ କରିଥାଏ। ଆଉ ଏକ ବର୍ଣ୍ଣ ସମୂହକୁ ନେଇ ଏଭଳି କେତୋଟି ଶବ୍ଦ ଗଠନ କରିହେବ: ସପ, ମଗ, ସାପ, ଗାତ, ବାପା। ଡିକୋଡିଂର ବ୍ୟବସ୍ଥିତ ଶିକ୍ଷଣ ଉପାୟର ଉପଯୋଗିତା: ପିଲାଙ୍କୁ ସାର୍ଥକ ରୂପରେ ପଢ଼ିବା ତଥା ଶବ୍ଦ ପଠନର ସୁଯୋଗ ଯଥେଷ୍ଟ ଶୀଘ୍ର ମିଳିଥାଏ, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କ ପଠନ ବୋଧଗମ୍ୟତାକୁ ବଢ଼ାଇଥାଏ। ଆସନ୍ତୁ ଜାଣିବା ବ୍ୟବସ୍ଥିତ ଡିକୋଡିଂ ପ୍ରକ୍ରିୟାକୁ ସ୍କୁଲରେ କିପରି କାର୍ଯ୍ୟକାରୀ କରିବା। ବର୍ଣ୍ଣ ପରିଚୟ ଓ ଚିହ୍ନଟ: ଯେଉଁ ଅକ୍ଷରଟିକୁ ପଢ଼ାଇବାର ଅଛି, ସେହି ଅକ୍ଷରରୁ ଗଠିତ ଏକ ଶବ୍ଦ ବାଛନ୍ତୁ। ତାପରେ ପିଲାମାନଙ୍କୁ ସେହି ଶବ୍ଦଟି ଦେଇ ମୌଖିକ ଭାବରେ ସେହି ଶବ୍ଦର ଧ୍ୱନିକୁ ଭାଙ୍ଗିବା ଓ ଯୋଡ଼ିବାର ଅଭ୍ୟାସ କରାନ୍ତୁ। ପୁନଶ୍ଚ ପିଲାମାନଙ୍କୁ ତାହାର ପ୍ରଥମ ଧ୍ୱନି ପଚାରନ୍ତୁ। ତାପରେ ସେହି ଶବ୍ଦକୁ ବୋର୍ଡ ଉପରେ ଲେଖନ୍ତୁ ଓ ବର୍ଣ୍ଣ ଉପରେ ଗୋଲ ବୁଲାନ୍ତୁ। ଏହି କାର୍ଯ୍ୟକୁ ଦୁଇ ତିନୋଟି ଶବ୍ଦ ସହ ଦୋହରାନ୍ତୁ, ଯେପରି ଚକ, ଚଟ। ଚ ବର୍ଣ୍ଣର କାର୍ଡ ଦେଖାଇ ପିଲାଙ୍କୁ କୁହନ୍ତୁ, ଚ ଧ୍ୱନିକୁ ଏପରି ଲେଖାଯାଏ। ତାପରେ ପିଲାମାନେ ସେହି ବର୍ଣ୍ଣରେ ଆରମ୍ଭ ହୋଇଥିବା ଶବ୍ଦ କହିବାକୁ କୁହନ୍ତୁ। ସେହି ଶବ୍ଦଗୁଡ଼ିକ କଳାପଟାରେ ଲେଖନ୍ତୁ। ତାପରେ ପିଲାଙ୍କୁ କଳାପଟାକୁ ଡାକି ସେହି ବର୍ଣ୍ଣରେ ଗୋଲ ବୁଲାଇବାକୁ କୁହନ୍ତୁ। ଏହାପରେ ମୁଁ ପିଲାମାନଙ୍କୁ କାନ୍ଥରେ ଲଗାଯାଇଥିବା ଛାପା ଲେଖା ସାମଗ୍ରୀ ଓ ଶ୍ରେଣୀରେ ଥିବା ବହି ଭିତରୁ ସେହି ବର୍ଣ୍ଣକୁ ଖୋଜିବାକୁ କହୁଛି। ପୁଣି ମୁଁ ଶୂନ୍ୟରେ ସେହି ବର୍ଣ୍ଣକୁ ନିଜେ ଲେଖି ଦେଖାଉଛି ଏବଂ ନିଜେ ଦେଖାଇ ସାରିବା ପରେ ପିଲାମାନଙ୍କୁ ମଧ୍ୟ ଶୂନ୍ୟରେ ସେହି ବର୍ଣ୍ଣକୁ ଲେଖିବାକୁ କହୁଛି। ଏହିପରି ସେହି ବର୍ଣ୍ଣକୁ ନିଜ ହାତ ପାପୁଲିରେ ଲେଖିବାକୁ କହୁଛି। ଏହି ପ୍ରକ୍ରିୟାର ସବୁ ସ୍ତରରେ ମୁଁ ପିଲାମାନଙ୍କୁ ଅଭ୍ୟାସ କରିବାର ପର୍ଯ୍ୟାପ୍ତ ସୁଯୋଗ ଦେଉଛି, ଯାହାଦ୍ୱାରା ସେମାନଙ୍କୁ ବୁଝିବା ଅଧିକ ଦୃଢ଼ ହୋଇପାରିବ ଏବଂ ଶେଷରେ ଏହାକୁ କାର୍ଯ୍ୟପୁସ୍ତିକା ଓ ଖାତାରେ ଅଭ୍ୟାସ କରିବାକୁ କହୁଛି। ବର୍ଣ୍ଣ ଶିଖିବା ପରେ ବର୍ତ୍ତମାନ ଆମେ ବର୍ଣ୍ଣ ସହ ମାତ୍ରା ଯୋଡ଼ି କାର୍ଯ୍ୟ କରିବା। ମାତ୍ରା ଉପରେ କାର୍ଯ୍ୟ କରିବା ପାଇଁ ପ୍ରଥମରୁ ଶିଖାଯାଇଥିବା ବର୍ଣ୍ଣ ସହିତ ମାତ୍ରା ଲଗାଇ ଗ୍ରିଡ୍ ତିଆରି କରୁଛି ଓ ଏଥିରେ ଥିବା ବର୍ଣ୍ଣ ଓ ମାତ୍ରାଯୁକ୍ତ ବର୍ଣ୍ଣକୁ ଦୁଇ ତିନି ଥର କହୁଛି। ପିଲାମାନେ ମୋ ପଛେ ପଛେ କହୁଛନ୍ତି, ଯେପରି ର ମାତ୍ରା ଯୋଡ଼ି ରା, କ ମାତ୍ରା ଯୋଡ଼ି କା, ନ ଆକାର ଯୋଡ଼ି ନା, ଲ ଆକାର ଯୋଡ଼ି ଲା। ପୁଣି ମୁଁ ପିଲାମାନଙ୍କୁ ଯୋଡ଼ି କିମ୍ବା ଦଳରେ ଭାଗ କରୁଛି ଏବଂ ପିଲାଙ୍କୁ ଗ୍ରିଡ୍ ଦେଖିକରି ପଢ଼ିବାକୁ କହୁଛି। ଯଦି ପିଲାମାନେ କେବେ ଭୁଲ କରନ୍ତି, ତେବେ ମୁଁ ସୁଧାରିବାରେ ସେମାନଙ୍କୁ ସାହାଯ୍ୟ କରୁଛି। ଏହାପରେ ମାତ୍ରା ଚିହ୍ନିବା ଖେଳ ସେମାନଙ୍କ ସହିତ କରିଥାଏ। ଶେଷରେ ଏଥି ସମ୍ପର୍କିତ ଲିଖନ କାର୍ଯ୍ୟ କରିଥାଏ। ଏହାପରେ ମୁଁ ପିଲାଙ୍କ ସହିତ ବର୍ଣ୍ଣ ଓ ମାତ୍ରା ଯୋଡ଼ି ଶବ୍ଦ ପଢ଼ିବା ଓ ଲେଖିବା କୌଶଳ ଉପରେ କାର୍ଯ୍ୟ କରୁଛି। ବର୍ତ୍ତମାନ ବର୍ଣ୍ଣ ଓ ମାତ୍ରା ଯୋଡ଼ି କରି ପଢ଼ିବା। ପ୍ରଥମେ ମୁଁ କୋଠରୀ ତିଆରି କରି ସେଥିରେ ବର୍ଣ୍ଣକୁ ଅଲଗା ଅଲଗା କରି ଲେଖୁଛି। ପରେ ତା ପାଖରେ ଆଉ ଏକ କୋଠରୀ ତିଆରି କରୁଛି, ଯେଉଁଥିରେ ବର୍ଣ୍ଣ ଓ ମାତ୍ରା ଯୋଡ଼ି ଶବ୍ଦ ଗଠନ କରି ଲେଖୁଛି। ମୁଁ ପିଲାଙ୍କୁ ଦିଆଯାଇଥିବା ଶବ୍ଦକୁ ପ୍ରଥମେ ବର୍ଣ୍ଣ ପରେ ବର୍ଣ୍ଣ ପଢ଼ିବାକୁ କହୁଛି। ପରେ ବର୍ଣ୍ଣ ସହ ମାତ୍ରା ଯୋଡ଼ି ଶବ୍ଦ ଗଠନ କରି ପଢ଼ିବାକୁ କହୁଛି, ଯେପରି ନା ଯୁକ୍ତ କ ହେଉଛି ନାକ। ଏହିପରି ଦୁଇ ତିନୋଟି ଶବ୍ଦ ସହିତ କାର୍ଯ୍ୟ କରିବା ପରେ ବହିକୁ ଯୋଡ଼ିରେ ଜଣକ ପରେ ଜଣେ ପଢ଼ିବାକୁ ମୁଁ ପିଲାମାନଙ୍କୁ କହୁଛି। ଶେଷରେ ଏଥି ସମ୍ବନ୍ଧିତ ଲିଖନ ଅଭ୍ୟାସ ପିଲାମାନଙ୍କୁ ଦେଉଛି, ଯେପରି କାଚ, କାନ, କଳା, ନାକ, ନଳା ଇତ୍ୟାଦି ଶବ୍ଦ ଲେଖିବା ପାଇଁ। ତାପରେ ଦୁଇ ତିନି ଜଣ ପିଲାଙ୍କୁ କଳାପଟାରେ ଲେଖାଯାଇଥିବା ଶବ୍ଦକୁ ପଢ଼ିବାକୁ କହୁଛି। ଏହାପରେ ପିଲାଙ୍କୁ ଯୋଡ଼ିରେ ବା ଛୋଟ ଛୋଟ ଦଳରେ ଜଣକ ପରେ ଜଣେ ପଢ଼ିବାକୁ କହୁଛି। ପିଲାମାନଙ୍କୁ ଏହି ଶବ୍ଦକୁ ସ୍ୱାଧୀନ ଭାବେ ପଢ଼ିବାର ସୁଯୋଗ ଦେଇଥାଏ। ଆବଶ୍ୟକ ହେଲେ ମୁଁ ପିଲାମାନଙ୍କୁ ସାହାଯ୍ୟ ମଧ୍ୟ କରିଥାଏ ଏବଂ ଶବ୍ଦ ଗଠନ ପାଇଁ କିଛି ଖେଳ ମଧ୍ୟ ଖେଳାଇଥାଏ। ପୁଣି ମୁଁ ସେମାନଙ୍କ ସହିତ ଲିଖନ କାର୍ଯ୍ୟ କରିଥାଏ। ଏହିପରି ଆପଣ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ଶ୍ରେଣୀରେ ଡିକୋଡିଂ ଶିକ୍ଷାଦାନ କରିପାରିବେ। ଆସନ୍ତୁ ଆମେ ସମସ୍ତେ ମିଶି ପ୍ରାଥମିକ ଭାଷା ଶିକ୍ଷଣ ପଦ୍ଧତିକୁ ଆହୁରି ଅଧିକ ଉଚ୍ଚମାନର କରିବା। ଏହି ଭିଡିଓରୁ ଆମେ କ'ଣ ଶିଖିଲେ? ପାରମ୍ପରିକ ଉପାୟରେ ଡିକୋଡିଂ ଶିକ୍ଷାଦାନ ପିଲାମାନଙ୍କ ପାଇଁ ଅର୍ଥବିହୀନ, ଅନାକର୍ଷଣୀୟ ଓ ଅନାଗ୍ରହପୂର୍ଣ୍ଣ ହୋଇଥାଏ, ଯାହା ଭାଷା ଶିକ୍ଷଣକୁ ନୀରସ ଓ ଦୁର୍ବଳ କରିଥାଏ। ବ୍ୟବସ୍ଥିତ ଉପାୟରେ ଡିକୋଡିଂ ଶିକ୍ଷାଦାନ ଅଧିକ ଆକର୍ଷଣୀୟ ଓ ଆନନ୍ଦମୟ ହୋଇଥିବାରୁ ପିଲାମାନେ ଏଥିରେ ଅର୍ଥପୂର୍ଣ୍ଣ ଭାବେ ଯୋଡ଼ି ହୋଇଥାନ୍ତି ଓ ଶିକ୍ଷଣ ସେମାନଙ୍କ ପାଇଁ ଫଳପ୍ରଦ ହୋଇଥାଏ।